ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦିବ୍ୟ ଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛୁ। ଆଜି ଆମେ ଜାଣିବା ମା ଦୁର୍ଗାଙ୍କର ସୁରକ୍ଷା କବଚ ଏବଂ ତା'ର ମହିମା ବିଷୟରେ। ଦେଖନ୍ତୁ, ମା ଦୁର୍ଗା ଯିଏ ମହିଷାସୁରକୁ ବଧ କରିଥିଲେ, ସମସ୍ତ ଦେବତାଙ୍କର ଯେତେବେଳେ ଶକ୍ତି ଦେଇଥିଲେ, ସେତେବେଳେ ମା ଦୁର୍ଗା ହିଁ ସମସ୍ତଙ୍କର ଆଦ୍ୟତା ଏବଂ ଦିବ୍ୟ ଶକ୍ତି, ଯାହାକୁ ହନୁମାନ ପରିକା ସମସ୍ତେ ଦିବ୍ୟ ଶକ୍ତି ପ୍ରଦାନ କରିଥିଲେ ମହିଷାସୁରକୁ ବଧ କରିବା ପାଇଁ। ତ ଆଜି ଆମେ ଜାଣିବା ତ ଏହାର ଦିବ୍ୟ କବଚ ଯେଉଁ ରହୁଛି ମା ଦୁର୍ଗାଙ୍କର, କ'ଣ ବେନିଫିଟ୍ ରହୁଛି, କ'ଣ ଫାଇଦା ରହୁଛି, କେମିତି ପିନ୍ଧିଲେ ସବୁ ବିପଦ, ସବୁ ସଙ୍କଟରୁ ଆମେ ଉଦ୍ଧାର କରିବା, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବଟନ୍କୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ତାକୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ଟପିକ୍ ଉପରକୁ ଯିବା। ମା ଦୁର୍ଗା ଯିଏକି ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଥିଲେ ମହିଷାସୁରକୁ ବଧ କରିବା ପାଇଁ, ଅତି ଅନ୍ୟାୟ, ଅତ୍ୟାଚାର, ଦୁରାଚାରୀକୁ ବଧ କରି ମା ଜଗତକୁ ଏବଂ ସଂସାରକୁ ତାଙ୍କର ମାନ ରକ୍ଷା କରି ଏବଂ ଜଗତକୁ ବଞ୍ଚେଇଥିଲେ। ତ ମା ଦୁର୍ଗାଙ୍କର ଯେଉଁ ରହୁଛି ଦିବ୍ୟ କବଚ, ତାକୁ ଆମେ କେମିତି ଧାରଣ କରିବା, କ'ଣ କ'ଣ ସବୁ ରହୁଛି, ଏବେ ଆମେ ଜାଣିବା। ଏ କବଚକୁ ଧାରଣ କରିବା କେଉଁ ବାରେ, କେମିତି ଏହାକୁ ଧାରଣ କଲେ ଏହା ସର୍ବଶକ୍ତି କାମ ଦେଇଥାଏ। ଦେଖନ୍ତୁ, ଦିବ୍ୟ କବଚ ମା ଦୁର୍ଗାଙ୍କର ଯଦି ଧାରଣ କରିବେ, ତ ଆପଣଙ୍କୁ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଇଁଷ ଉପରେ, ଅଣ୍ଡା, ଚିକେନ୍ ଖାଇବେ ନାହିଁ। ଆପଣଙ୍କ ଶରୀରକୁ ଯେତେ ପବିତ୍ର ରଖିବେ, ଏ ତାବିଜ ଆପଣଙ୍କର ସେତେ ବ୍ରହ୍ମାସ୍ତ୍ର ପରି କାମ କରିବ। ସମସ୍ତ ପ୍ରକାର ଦୁର୍ଘଟଣା, ତନ୍ତ୍ରମନ୍ତ୍ର, ଗୁଣି ଗାଡ଼େରୀ, ଦୁଷ୍ଟ ଶକ୍ତିମାନଙ୍କୁ ଆପଣଙ୍କଠୁ ରକ୍ଷା କରିବ। ଅକାଳ ଗାଡ଼ି ଦୁର୍ଘଟଣା ହେଉଥିଲେ ତାହା ହେବ ନାହିଁ। ତନ୍ତ୍ରମନ୍ତ୍ର ପ୍ରୟୋଗ ହେଉଥିଲେ ତା ଓଲଟିକି ଯିବ, ଆପଣ ଦେହରେ ବାଜିବ ନାହିଁ। ଯଦି କେହି ଗୁଣି ଗାଡ଼େରୀ କରୁଥାଏ, ତାହା କିଛି କାମ କରିବ ନାହିଁ। ଯଦି କେହି ବଶୀକରଣ ବିଦ୍ୟା ପ୍ରୟୋଗ କରିଥାଏ, ତାହା କିଛି କାମ କରିବ ନାହିଁ। ଏବଂ ସବୁଥିରେ, ସବୁ କାମରେ ଆଗୁଆ ଏବଂ ସବୁଠି ସମ୍ମାନ ପାଇବେ। ଯିଏ ଆପଣଙ୍କ ଶତ୍ରୁ ହେବାକୁ ଚାହୁଁଥିବେ, ସିଏ ଆପଣଙ୍କ ମିତ୍ର ହେଇ ହାତ ମିଶେଇ ଆପଣଙ୍କ ସହିତ କାମ କରିବେ। ଏହା ହେଉଛି ଏହାର ବେନିଫିଟ୍, ଫାଇଦା। ଏମିତି ଆଧ୍ୟାତ୍ମିକ ଦିବ୍ୟ ଶକ୍ତି ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହା ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ।